नमस्कार, गुड मॉर्निंग अर्गो सुपरफास्ट को स्वागत करछु। मुसपना आरंभ करबा खबर अभियान। लघुचाप कारण राज्य में शीत कम अनुभूत होता बेले सोमवार राज्य में पुणि शीत लहरी आरंभ हो। रातिर तापमात्रा 3-4 डिग्री खसवा नहीं पूर्वानुमान करा। पश्चिम ओडिशा रे प्रबल शीत आशंका। झारसुगुड़ा, बरगढ़, सोनपुर, संबलपुर और बलांगीर जिले में शीत लहरी बढ़िबो। अन्यपटे आज दक्षिण आभ्यंतरीण ओडिशा रे कुहुड़ी देखा मिली। दारिंगबाड़े सर्वनिम्न तापमात्रा 8.5 डिग्री रेकर्ड होता बेले टिटलागढ़ में 10.8 और कोरापुट में 11.4 डिग्री रेकर्ड करा। ए संपर्कित अधिक सूचना देवे फुलबाणर प्रतिनिधि ब्रजमोहन आम सहित जोड़ी होती। ब्रजमोहन, तेज प्रश्न रोचे लघुचाप कारण राज्य में शीत कम अनुभूत होता बेले पुणि आज ठार् शीत अनुभूत हो। फुलबाणे किभली शीत अनुभूत करके कि शीत को शीतर मजा ने लोके। निश्चित सपना देखो जो बर्तमान को जेहेतु लघुचाप जनित वर्षा बर्तन को जाइए तापर पर पुणी कंधमाल को शीत फेरी बर्तन को प्रबल शीत अनुभूत होन कुहुड़ी आस्तरण बर्तन को फुलवाणी समग्र फुलवाणी सहर को घोड़े रखी। केवल फुलवाणी कहीं कंधमाल जिला को संपूर्ण रूपए घन कुहुड़ी आस्तरण में घोड़े रही बर्तमान मानते दिन 8 पर बाजिला कि संपूर्ण रूपए कुहुड़ी रोच। यही कुहुड़ी गत काली दिन 12 तम रही है जहाँकि मेघ मेघुआ पाग रही है। आज कुहुड़ी मोटा चादर देखा मिलूँ तथा आम पाखे स्थानीय लोक भी अच्छा बर्तमान कि भाव में कुहुड़ी रही सीधा साल पचार बुझा कौन कह बर्तमान को फुलवाणी कि थंडा रही है कुहुड़ी रही आउ आपण जेंति बरसात दिन जेंति पानी रो छोट ड्रॉप पड़ला भले लागो कुहुड़ी रो मात्रा से भले आछे ना आपण बे गाड़ी भी चले पारि आपण चल चल आसीबे दाटो भी आपण भिजी भी जीवे एंते भी कुहुड़ी हो केमते अनुभव करछन केमते कोन माने ई जो ठंडा होची आ केमते बुला बुली करछन कोन कसब करछन। हां अनुभव जदि कहबी त अनुभव होची बहुत नियारा अनुभव एटा समस्ते भी एन्जॉय करबा दरकार कहीं आम खरा को एंजय करे बर्षा को भी एंजय करे तो आम शीत को भी एंजय कर मोमेंट मिले मिले किसी दिन रही पी पलरे तो निरा अनुभव कहो। निश्चित सप्ताह जे बर्तमान को कुहुड़ी घन कुहुड़ी लगी रास्ता घाट ठीक से देखा जाऊनी जो पहाड़ पर्वत देखा तो दूर कथा कि जो स्थानीय बासिंदा अच्छा यार मजा उठाऊ सहित बर्तमान को पर्यटन ऋतु आसी तेणुक पर्यटक चार आसुच्च कंधमाल को देखापी जो पिकनिक स्पट गुड़ा रही पर्यटन भिड़ देखा मिलूँ तो मुझे कैमेरा पर्सन को अनुरोध करी सी बर्तमान को आम फुलवाणी कोऑर्डिनेशन पड़िया अच्छा कोऑर्डिनेशन पड़िया कि भाव में कुहुड़ी रही जो शीतर आ मान कुहुड़ी बचाप लोक एक्सरसाइज कर जहाँ लाइव विजुआल आम आपको फुलबाणु देखा आम प्रतिनिधि ब्रजमोहन आमको देखा लोके माने शीत को बेस मजा सहित निजकु फिट रखापी जगिंग एवं सबू कर ब्रजमोहन शीत नहीं वार्निंग करा सोमवार ठारू राज्य में शीतर लहरी हम ए सारा ओडिशा जाड़ में पुणी थरे थर लोके निजकु फिट रखापी कौन कर पड़िया रे मध्य अछंती लोक क्रिकेट खेलुछंती एवं शीत नै केते सतर्क अछंती लोक माने। निश्चित सप्ताह जे वर्तमान को ए जो कुहुड़ी पई आ शीत पई बोली कंधमाल जिला को येलो वार्निंग जारी करा जाय छी तो वर्तमान को लोक सकाळ बाहरिया जो साधारण लोक कष्ट हो जाय छी दिन 9 पर्यंत से माने माने काम धंधा को बाहरि पारु नाहंती 9 10 पर्यंत शीत तो प्रबल रहउ छी ता साथे घन कुहुड़ी जो रहउ छी तो साधारण माने जीवन यात्रा को अस्तव्यस्त कर छी कुहुड़ी आ शीत तो वर्तमान को शीत पुणी आउ थरे माने प्रत्यावर्तन कर छी कंधमाल जिला को फुलवाणी रे संपूर्ण रूपे शीत अनुभव हो छी ता सहित दारिंगबाड़ी राई उदयगिरी जो ग्रामांचल गुड़ा रही बे शीत आउ थे पुणी अनुभव है तो साथ घन
କୁହୁଡ଼ି ଲାଗି ରହିଛି। ଏଇ ଘନ କୁହୁଡ଼ିରେ ସମ୍ପୂର୍ଣ୍ଣ ରୂପେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ରହୁଛି। ତା ସାଥିରେ ଯୋଉ ସାଧାରଣ ଯୋଉ ରହିଛି ପାହାଡ଼ ପର୍ବତ ରହିଛି କନ୍ଧମାଳ ଏକ ପାହାଡ଼ ପର୍ବତ ଘେରା ଅଞ୍ଚଳ, ତ ସେଇ ପାହାଡ଼ ମଧ୍ୟ ଦେଖିବା ସମ୍ଭବକର ହେଇପାରୁନି ସ୍ୱପ୍ନା। ନିଶ୍ଚିତ ଭାବେ ବ୍ରଜମୋହନ, ଆମେ ଚାହିଁବୁ ଆପଣ ଯେଉଁ ପଡ଼ିଆରେ ଅଛନ୍ତି ସେଠାରେ କ୍ରିକେଟ ଖେଳୁଛନ୍ତି ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ। ସେମାନେ ଶୀତକୁ କିଭଳି ଅନୁଭୂତ କରୁଛନ୍ତି, ଏତେ ସକାଳୁ ଉଠି ନିଜକୁ ଫିଟ୍ ରଖିବା ପାଇଁ ଶୀତ ଦିନରେ କ୍ରିକେଟ ମଧ୍ୟ ଖେଳୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନିଅନ୍ତୁ। ତ ନିଶ୍ଚିତ ସ୍ୱପ୍ନା, ଯେ ବର୍ତ୍ତମାନ ଆମେ ଅଛୁ କରୋନେସନ ପଡ଼ିଆଠାରେ, ଯୋଉଠି କେବଳ କ୍ରିକେଟ ଖେଳ ନୁହଁ, ଫୁଟବଲ ମଧ୍ୟ ହେଉଛି, ଏକ୍ସରସାଇଜ ହେଉଛି, କରାଟେ କ୍ଲାସ ମଧ୍ୟ ଚାଲିଛି। ତ ସମସ୍ତେ ଫିଟ୍ ରଖିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସକାଳୁ ଏକ୍ସରସାଇଜ କରୁଛନ୍ତି। ଆମ ପାଖରେ ଜଣେ ଖେଳାଳି ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କଣ କହିବେ ଯେ କେତେ କୁହୁଡ଼ି ଅଛି। ଆମେ ଏଇ ପଡ଼ିଆରେ ଛିଡ଼ା ହେଇଛୁ କିନ୍ତୁ ଆମ ଏଇ ପଡ଼ିଆର 10-15 meter ବି ବର୍ତ୍ତମାନ ଦେଖାଯାଉନି, ତ କେମିତି କଣ ଆପଣମାନେ ଫିଟ୍ ରହିବା ପାଇଁ କଣ କଣ ସବୁ କରୁଛନ୍ତି? ଦେଖନ୍ତୁ, ସକାଳେ ଆମ ବଡିକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ୍ ତ ନିହାତି ଆବଶ୍ୟକ। ତ ସେଥିପାଇଁ 6:00 ବେଳକୁ ଆମେ ଉଠିକି ପଡ଼ିବାକୁ ଆସିବାକୁ, ଏକ ତ ରନିଂ, ଫୁଟବଲ ଖେଳ ଚାଲିଛି, କ୍ରିକେଟ ଖେଳ ଚାଲିଛି, ଆମେ ଚାହାନ୍ତି ରନିଂ ବି କରିପାରୁ, ତ କୁହୁଡ଼ି ଆମେ ସେତେ ଏମିତି ରନିଂ ଟିକେ କରୁଛୁ, ଫୁଟବଲ କ୍ରିକେଟ ଖେଳୁଛୁ, ତାହା ଆମ ଆମେ ଯୋଉ ପ୍ରତିକ୍ରିୟା ନଉଥିଲେ ଯେ ବର୍ତ୍ତମାନ ଘନ କୁହୁଡ଼ି ଲାଗି ରହିଛି, ଆପଣଙ୍କୁ ମୁଁ ପୁଣି ଥରେ ଦେଖିବାକୁ ଚାହିଁବି ଯେ ଏଇ ଯୋଉ ପଡ଼ିଆରେ ବର୍ତ୍ତମାନ ଖେଳ ଚାଲିଛି, ଖେଳର ମାନେ ଯୋଉ 10-15 meter ମଧ୍ୟ ଦେଖାଯାଉନି। ଏଇଠି ବିଭିନ୍ନ ପ୍ରକାର ଲୋକ ଜଗିଂ କରୁଛନ୍ତି, ଖେଳୁଛନ୍ତି, ତା ସାଥିରେ ତାର ଯୋଉ ବଡିକୁ ୱାର୍ମ ଅପ୍ ରଖିବା ପାଇଁ, ଶୀତରୁ ବଞ୍ଚିବା ପାଇଁ ବୋଲି ସେମାନେ ପ୍ରୟାସ ଜାରି ରଖିଛନ୍ତି। ସ୍ୱପ୍ନା, ନିଶ୍ଚିତ ଭାବେ ବ୍ରଜମୋହନ, ଯାହା ଆପଣ ଫୁଲବାଣୀରୁ ଆମକୁ ଲାଇଭ୍ ଦୃଶ୍ୟ ଦେଖାଉଥିଲେ, ସୋମବାରରୁ ରାଜ୍ୟରେ ପୁଣି ଶୀତ ଲହରୀ ଆରମ୍ଭ ହେବ ଏବଂ ରାତି ତାପମାତ୍ରାରେ 3-4 degree ଖସିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଯାହା ସୂଚନା ଆପଣ ଦେଉଥିଲେ, ଫୁଲବାଣୀ ଜିଲ୍ଲାରେ ମଧ୍ୟ ଶୀତର ଲହରୀ ଏବଂ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଫୁଲବାଣୀବାସୀ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ପଡ଼ିଆରେ ବ୍ୟାୟାମ କସରତ ସହିତ ଅନେକ କ୍ରୀଡ଼ା ମଧ୍ୟ ଖେଳୁଛନ୍ତି। ଧନ୍ୟବାଦ ବ୍ରଜମୋହନ ଆପଣଙ୍କ ତମାମ ଅପଡେଟ୍ ପାଇଁ। ଆଜି ମିରଟରେ ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଦ୍ୟାଳୟର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11:00 ପ୍ରଧାନମନ୍ତ୍ରୀ ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ମିରଟରେ ସର୍ଦ୍ଦାର ସହରର ସାଲୁଆ ଏବଂ କାଇଲି ଗ୍ରାମରେ ପ୍ରାୟ 700 crore ବ୍ୟୟରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂତ୍ର ପ୍ରକାଶ କରାଯାଇଛି। କ୍ରୀଡ଼ା ସଂସ୍କୃତି ପ୍ରତିପାଦନ କରିବା ଏବଂ ଦେଶର ସମସ୍ତ ଭାଗରେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ପ୍ରତିଷ୍ଠା କରିବାର ଲକ୍ଷ୍ୟରେ ମେଜର ଧ୍ୟାନଚାନ୍ଦ ସ୍ପୋର୍ଟସ ୟୁନିଭର୍ସିଟି ପ୍ରତିଷ୍ଠା କରାଯାଉଛି। 2022 ଶେଷ ହୋଇଯିବ କରୋନା ମହାମାରୀ, ଏନେଇ ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧନମ୍। ତେବେ ସେ ଆଶା କରିଛନ୍ତି ଯେ 2022 କୋଭିଡ୍ ମହାମାରୀର ଅନ୍ତ ଘଟିପାରେ, ହେଲେ ଏନେଇ କିଛି ସତର୍କ ରଖିଛନ୍ତି WHO ମୁଖ୍ୟ। ସେ କହିଛନ୍ତି କି ବିଶ୍ୱର ସମସ୍ତ ଦେଶ ଯଦି ଏହି ମହାମାରୀ ବ୍ୟାପିବା ଉପରେ ଅଙ୍କୁଶ ଲଗାଇପାରନ୍ତି, ତେବେ ଚଳିତ ବର୍ଷ କରୋନା ମହାମାରୀର ଶେଷ ବର୍ଷ ହେବ। ଯଦି ଆମେ ଟିକା ବିତରଣରେ ଅସମାନତାକୁ ଦୂରାଇ, ତେବେ ଆମେ ଏହି ମହାମାରୀ ଉପରେ ବିଜୟ ହାସଲ କରାଯାଇପାରିବ ବୋଲି ସେ କହିଛନ୍ତି। ଦେଶରେ ବଢ଼ି ଚାଲିଛି ଓମିକ୍ରନ୍ ସଂକ୍ରମଣ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1500 ପହଞ୍ଚିଛି। 23 ରାଜ୍ୟକୁ ଓମିକ୍ରନ୍ ବ୍ୟାପିଥିବା ବେଳେ ଆଗକୁ ଭାରତରେ ଡେଲ୍ଟାକୁ ପଛରେ ପକାଇ ଓମିକ୍ରନ୍ ହିଁ ପ୍ରମୁଖ ପ୍ରଜାତି ପାଲଟିଯିବ ବୋଲି ଆଶଙ୍କା କରାଯାଉଛି। ମହାରାଷ୍ଟ୍ରରେ ସର୍ବାଧିକ 454 ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 351 ମାମଲା ରହିଛି। ତାମିଲନାଡୁରେ 118 ଓମିକ୍ରନ୍ ମାମଲା ରହିଛି। ମୁମ୍ବାଇ ଓ ଦିଲ୍ଲୀରେ ସଂକ୍ରମଣ ଉଦ୍ବେଗଜନକ ରହିଛି। ଦେଶରେ କୋଭିଡ୍ ଦୈନିକ ପଜିଟିଭ୍ ହାର 2.05% ଏବଂ ସାପ୍ତାହିକ ପଜିଟିଭ୍ ହାର 1.10% ରହିଛି। ଏପଟେ ରାଜ୍ୟରେ କିଛିଦିନ ହେଲା କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ରାଜ୍ୟରେ ଏବେ 1814 ଆକ୍ଟିଭ୍ କେସ୍ ରହିଛି।
आसंता काली खोलिबो स्कूल। 5 रु 10 वर्ष बयसर पिला स्कूल जिबे। प्रथम रु पंचम श्रेणी पाठ पढा आरंभ हेबो। तेबे कोमलमती शिशुंक स्वास्थ्य को नै एबे बड प्रश्न उठिछि। कहा परामर्श रे स्कूल खोलछन्ति राज्य सरकार। राज्य रे कोविड 19 रो नुआ वेरिएंट ओमिक्रॉन संक्रमण रो आशंका वृद्धि पाउथवा बळे फेब्रुवारी मास शेष आडकु कोरोना रा तृतीय लहर ओडिसा रे पीक रे पहुंचबो बोली स्वास्थ्य विभाग सतर्क कराइछि। आउ एपटे आसंता कालीरु कोमलमती शिशु स्कूल को आसिबे। सबु वर्गर स्कूल गुड़िक प्रथमरु पंचम श्रेणी पर्यंत क्लास खोलिबाकु गाइडलाइन जारी करछन्ति। तेबे कोमलमती पिलांक पाई ऑफलाइन क्लास आरंभ करिबाकु किए स्कूल और गणशिक्षा विभाग को परामर्श दला ताहाकु नै साधारण रे प्रश्न उठछि। मयूरभंज सारसकणा ब्लॉक खोरना ग्राम निकटरे सड़क दुर्घटना। बस धक्कारे जणे मृत। मृतक हेले ग्रामर अंतर्जामी भोळ। बसटी पकाटिया स्थित डाका डीहीठारु बम्बे छक अभिमुखे जाउथबा बेले अंतर्जामी भोळंकु धक्का देइथिला। खबर पाइ सारसकणा अग्निशम विभाग घटनास्थळरे पहुंचि आहत अंतर्जामीकु मेडिकालरे भर्ती करथिले। मात्र सेठारे डाक्टर तांकु रिसीव डेथ करथिले। देवदासी नृत्य मंदिर पक्षरु 15तम देवदासी समारोह आयोजित हो जाइछि। भारतीय विद्या भवन मुंशी प्रेक्षाळय रे एहि समारोह अनुष्ठित हो जाइछि। समारोह रे 5 जण शिल्पींकु मिलिछि देवदासी राष्ट्रीय सम्मान। सकाळे उत्सव उद्घाटन हेबा सह दुई पर्याय रे राति जाय चलिथिला। उद्घाटनी उत्सव रे पूर्वतन सांसद प्रसन्न पाटसाणी, पद्मश्री देवी प्रसन्न पटनायक, शिशु सुरक्षा आयुक्त संधावती प्रधान प्रमुख जोग देथिले। वर्तमान बुलेटिन रे समय होछि एक छोटो ब्रेक रो। ब्रेक परे स्वागत। कटक महांगारे बीजेपी रो मिश्रण पर्व अनुष्ठित हो जाइछि। महांगा निर्वाचन मंडली बीजेडी नेता मानक कार्यकलाप उपरे अतिष्ठ होई बीजेपी रे जोग देइछन्ति अनेक कर्मी। एहा सह आगामी पंचायत निर्वाचन रे 100% बीजेपी दलय पार्टीकु जिताइबा संकल्प नेइछन्ति समस्ते। चांदवाली एनएससी पाइकरापुर ब्रिज निकटरे सड़क दुर्घटना। दुईटी बाइक दुर्घटनारे दुई जणक मृत्यु होईछि। एथरे जणे गुरुतर होईछन्ति। स्थानीय बासिंक ठारु खबर पाइ अग्निशम विभाग कर्मचारी माने सेमानंकु उद्धार करिबा सह चांदवाली मेडिकल रे भर्ती करछन्ति। बालेश्वर सोरो ब्लॉक वादा और आडियो ग्रामरे शीतवस्त्र बंटन। स्टूडेंट स्पॉटिंग संगठनर युवक माने नूतन वर्ष 2022 नियारा भावरे पालन करिछन्ति। कोनोसी रंगारंग नाच गीत नकरि अंचलर 40 जण गरीब वृद्ध वृद्धा मानंकु शीतवस्त्र बंटन करिछन्ति। वर्तमान 2022 को स्वागत करिवा बा स्वागतम करुचे। किंतु एई कोरोनार तृतीय लहर ओमिक्रॉन सारा विश्व रे जेमिति तांडव रचिछि सेतिपई सरकार मध्य जीरो नाइट सेलिब्रेशन रे टिके आईन रे तर्जमा करिसेंती एवं कटकणा लगैछेंती। सेई दृष्टि रु आमे जीरो नाइट सेलिब्रेशन अन्य माने मदमांसर आसर करथुवा समय रे आमे चिंता कलु एई अर्थराशि कु आमे ए अंचलर किछि गरीब असहाय माँ माउसी बा मौसा मानंकु सेई अर्थरे शीतवस्त्र प्रदान कले से शीत प्रकोपरु किछिटा उपसंहार हे। युवक मानंकर एपरि प्रयास युवक माने होछन्ती देशर ही मुख्य मेरुदंड। तेणु सेमानंकर एई भली प्रयास बा सामाजिक कर्म बा जो कर्म द्वारा सारा विश्व रे बा पृथ्वी रे जमी किछिटा उपकार आसीबो लोक मानंकर से दिगरे युवक भाई माने सचेतन होबा दरकार एवं सामाजिक कार्य रे लिप्त रहिबा दरकार। नियारा ढंग से नुआवर्ष पालन करिछन्ति भुवनेश्वर संतुष्टि फाउंडेशन सदस्य। राजधानी में शीतर रास्ता कड़े थरुवा असहाय व्यक्ति को कंबल बांटी नववर्ष पालन करिछन्ति। आगक जनहितकर कार्य जारी रखे बोली आम नुआवर्ष को नुआवर्ष समस्ते जो आम जीरो नाइट ये सब कर समस्त से छाड़ी आम बर्तमान किसी नुआ प्रयास आरंभ कर रास्ता कड़े जो प्रकार राजधानी शीत हो चलती से जो जो प्रकार लोक मैंने रास्ता कड़े हंतसंत हो शोचार मच्छा जो एवं शीत जो आम कि कंबल सब मिसिकी संतुष्टि फाउंडेसन ट्रस्ट तरफ कंबल बंटन व्यवस्था करगक भी यही व्यवस्था चलु थ लोक मानी आस्त खाद्य व्यवस्था सब सब पानी जल व्यवस्था आगक भी आम ट्रस्ट तरफ ब्लड व्यवस्था सब चली रही थोड़ा आमर ये जो कोरोना समय
ଅନାଥ ସେବା କରିଆସିଛୁ, ରାସ୍ତା କଡ଼ ଲୋକ ଖାଦ୍ୟ ବଣ୍ଟନ କରିବାରେ ଏବଂ ହସ୍ପିଟାଲ ଗୁଡ଼ାକ ଏବଂ ଅନାଥ ଆଶ୍ରମ ଗୁଡ଼ାକ ଆମେ ଖାଦ୍ୟ ବଣ୍ଟନ କରିଆସୁଛୁ ଏବଂ କିଛି ରକ୍ତଦାନ ବିଭିନ୍ନ ହସ୍ପିଟାଲରେ ଯେଉଁମାନଙ୍କର ଯାହାକୁ ଆମକୁ ଆବଶ୍ୟକ ଦରକାର ପଡ଼ନ୍ତି କହନ୍ତି, ସେମାନେ ନେଇକି ଆମେ ରକ୍ତଦାନ ବି କରିଚାଲିଛୁ। ଆଉ ଏବେ ଦେଖିଲୁ ଯେଉଁ ଶୀତର ପ୍ରକୋପରେ ରାସ୍ତା କଡ଼ରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ଆମେ ନୂଆ ବର୍ଷ ପାଇଁ ଏ ଯେଉଁ ପିଲାମାନଙ୍କର ସହଯୋଗରେ ଆଉ ଆମର କିଛି ସହଯୋଗୀମାନଙ୍କ ସାହାଯ୍ୟରେ ଆମେ ରାସ୍ତାକଡ଼ର ଏ ଯେଉଁ ଶୀତବସ୍ତ୍ର ଉଦ୍ଧାର ହେବା ପାଇଁ ରାସ୍ତାକଡ଼ର ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ପାଇଁ ପ୍ରୟାସ କରିଛୁ। ରାୟଗଡ଼ା କାଶୀପୁର ବ୍ଲକ ଦୋରାଗୁଡ଼ାରେ ଲାଲ ଆତଙ୍କ କମ୍ପର ଛକରେ ଏକ ବରଗଛଠାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉତ୍କଳ ଆଲୁମିନା କମ୍ପାନୀ ଓ ରାଜ୍ୟର 45 କମ୍ପାନୀରୁ 22 କମ୍ପାନୀ ବନ୍ଦ କରିବାକୁ ଉଲ୍ଲେଖ କରିଛନ୍ତି ମାଓବାଦୀ। ସରକାରଙ୍କ ଆଦେଶ ଅନୁଯାୟୀ ଶତକଡ଼ା 90% ଲୋକଙ୍କୁ ନିଯୁକ୍ତି ଦେବାକୁ ଥିବା ସତ୍ତ୍ୱେ 5% ଲୋକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉନାହିଁ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ବୈତରଣୀରେ ଭାସିଯାଇ ବୃଦ୍ଧଙ୍କ ମୃତ୍ୟୁ, ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ମଡିଆଳି ଗ୍ରାମରେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ଫକୀର ଚରଣ ଦାସ ବୈତରଣୀ ନଦୀରେ ବାତ୍ୟା ଆଶ୍ରୟସ୍ଥଳୀ ତୁଠକୁ ସ୍ନାନ ପାଇଁ ଯାଇଥିଲେ, ସେଠାରେ ଗାଧୋଇବା ବେଳେ ନଦୀରେ ଭାସିଯାଇଥିଲେ। ଭୁବନେଶ୍ୱର ଓପିଟିସିଏଲ୍ ମୁଖ୍ୟାଳୟରେ ଓଡ଼ିଶା ବିଦ୍ୟୁତ୍ ସଞ୍ଚାରଣ ଇଞ୍ଜିନିୟରିଂ ସଂଘର ମହତ୍ତ୍ୱବତୀ ଶୋଭାଯାତ୍ରା ଭୁବନେଶ୍ୱର ଭୋଇନଗର ଜନପଥସ୍ଥିତ ଓପିଟିସିଏଲ୍ ମୁଖ୍ୟାଳୟରୁ ଓଡ଼ିଶା ବିଦ୍ୟୁତ୍ ସଞ୍ଚାରଣ ଇଞ୍ଜିନିୟରିଂ ସଂଘ ପକ୍ଷରୁ 4 ହେବ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଓପିଟିଏଲ୍ର ମୁଖ୍ୟାଳୟରୁ ବରିଷ୍ଠ ଅଧିକାରୀମାନଙ୍କୁ ବଦଳି କରିବା ନିଷ୍ପତ୍ତିକୁ ଏହା ସଂଘ ବିରୋଧ କରୁଛି। ଆମେ 29 ପ୍ରତିବାଦ ଆରମ୍ଭ କରୁଛୁ, ଆଉ ସମସ୍ତେ ଏ ବିଷୟରେ ଅବଗତ ବି ଅଛନ୍ତି। ଆଜି ଆମର ଚତୁର୍ଥ ଦିନ ଏଇ ନିରବ ପ୍ରତିବାଦ, ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ଉଚ୍ଚ କର୍ତ୍ତୃପକ୍ଷ ଆମକୁ ଏହା ଉପରେ କର୍ଣ୍ଣପାତ କରୁନାହାନ୍ତି। ଆଜି ସବୁ ଜୋନ୍ରୁ, ସବୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀରୁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, ଆଉ ଧୀରେ ଧୀରେ ଏଇଟା ସାରା ଓଡ଼ିଶାକୁ ବ୍ୟାପିଲାଣି। ଆଉ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ସିଏ ଯଥାଶୀଘ୍ର ଏହା ଉପରେ ଉଚିତ ବିଚାର କରିକି କାର୍ଯ୍ୟାନୁଷ୍ଠାନ। ପ୍ରମୁଖ ଦାବି ହେଲା ଆମର ସପ୍ତମ ବେତନ କମିଶନ ହାରରେ ଆମକୁ ଆମର ନନ୍ ଏକ୍ଜିକ୍ୟୁଟିଭ୍ମାନଙ୍କୁ ମେଡ଼ିକାଲ ଆଲାଉନ୍ସ ଏବଂ ହାଉସ ରେଣ୍ଟ ମିଳୁଛି, କିନ୍ତୁ ଆଜିକି 3-4 ହେଲା ଆମର ବୋର୍ଡ଼ ଏହାକୁ ଅନୁମୋଦନ କରିଥିଲେ ମଧ୍ୟ ଏମାନେ ଆମ କଥା ଶୁଣୁନାହାନ୍ତି କି ଆମକୁ ସେଟା ଏକ୍ସଟେଣ୍ଡ କରୁନାହାନ୍ତି, ଦେଉନାହାନ୍ତି। ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟର ଅଧୀନରେ କାର୍ଯ୍ୟକାରୀ ହେଉଥିବା ଭୁବନେଶ୍ୱର କାର୍ଯ୍ୟାଳୟରେ ସ୍କିଲ୍ ହବ୍ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 15-29 ବର୍ଷ ବୟସର ଅଧାରୁ ପାଠ ଛାଡ଼ିଥିବା ଓ ଶିକ୍ଷିତ ବେକାର ଯୁବକ ଏବଂ ଯୁବତୀଙ୍କୁ ବିଭିନ୍ନ ପ୍ରକାର ଦକ୍ଷତା ତାଲିମ ପ୍ରଦାନ କରାଯିବ। ସହରର ଆବଶ୍ୟକତାକୁ ଦେଖି ଭୁବନେଶ୍ୱରରେ ଆସିଷ୍ଟାଣ୍ଟ ବିୟୁଟି ଥେରାପିଷ୍ଟ ଏବଂ କ୍ରାଫ୍ଟ ବେକେରୀ ତାଲିମ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ବିଜେପିର ପୂର୍ବ ସାଧାରଣ ସମ୍ପାଦକ ମୁରଲୀ ମନୋହର ଶର୍ମା, ସଂସ୍ଥାନର ପ୍ରତିଷ୍ଠାତା ନିବେଦିତା ନରୁଲା ପ୍ରମୁଖ ଯୋଗ ଦେଇଥିଲେ। ଆମର ଗୋଟେ ସ୍କିଲ୍ ହବ୍, ଗୋଟେ ନୂଆ ଇନିସିଏଟିଭ୍, ଗୋଟେ ନୂଆ ପାଇଲଟ୍ ପ୍ରୋଜେକ୍ଟ ଆଜି ଲଞ୍ଚ ହୋଇଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ସେଣ୍ଟର୍ରେ ଲଞ୍ଚ କରୁଛନ୍ତି। ସେ ସ୍କିଲ୍ ହବ୍ ଇନିସିଏଟିଭ୍ରେ 5000 ସେଣ୍ଟର୍ ଫାଇନାଲାଇଜ୍ ହୋଇଛି, ସୋ ସେଇ ଭିତରେ ଜନଶିକ୍ଷା ସଂସ୍ଥାନ ଭୁବନେଶ୍ୱର ଗୋଟେ ସେଣ୍ଟର୍, ସେଇ ସେଣ୍ଟର୍ରେ ଆଜିର ଇନାଗୁରେସନ୍ ହେଉଛି। ଏଇ ସେଣ୍ଟର୍ରେ ଆମେ 2 ପ୍ରକାରର ଟ୍ରେଡ୍ ଦେବୁ, ବ୍ୟୁଟି ଥେରାପିଷ୍ଟ ଆଣ୍ଡ କ୍ରାଫ୍ଟ ବେକର। ସେ ବ୍ୟୁଟି ଥେରାପିଷ୍ଟରେ ଆମେ ପ୍ରପର୍ଲି ଯେଉଁଟାକି NSQF କମ୍ପ୍ଲାଏନ୍ସର ଯାହା ବି ଇନଫ୍ରାଷ୍ଟ୍ରକ୍ଚର୍, ଯାହା ବି ତାଙ୍କର ଇକ୍ୱିପମେଣ୍ଟ ସବୁ କିଛି ରହୁଛି। କ୍ରାଫ୍ଟ ବେକର୍ର ବି ଆମର ଯାହା ବି ଇକ୍ୱିପମେଣ୍ଟ ଦରକାର ସବୁ ଅଛି। ପ୍ଲସ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଜ୍ ଆର୍ ରିସୋର୍ସ ପର୍ସନ୍ସ ଆର୍ ଅଲ୍ ITI ଅର୍ NIFT ଅର୍ ଡିଗ୍ରୀ ଅର୍ ଡିପ୍ଲୋମା ହୋଲ୍ଡର୍ସ। ସୋ ଇଟ୍ ୱିଲ୍ ବି ଅ ଭେରି ଭେରି କମ୍ପିଟେଣ୍ଟ କୋର୍ସ ଆଜ୍ କମ୍ପେୟାର୍ଡ ଆଜ୍ ଇକ୍ୱିଭାଲେଣ୍ଟ ଟୁ ଅ PMKVY ଅର୍ DDU GKY। ରାୟଗଡ଼ା ମୁନିଗୁଡ଼ାଠାରେ ନିୟମଗିରି ସୁରକ୍ଷା ସମିତି ତରଫରୁ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶତାଧିକ ନିୟମଗିରି ସୁରକ୍ଷା ସମିତିର ସଦସ୍ୟମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ମୁନିଖୋଲଠାରୁ ବାହାରି ସହର ପରିକ୍ରମା କରିଥିଲେ। ପରେ ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ଭୁବନେଶ୍ୱରରେ ଖୋଲିଲା ବିରିୟାନୀ ବାଇଟ୍ସର ଡାଇନିଂ। ପୂର୍ବରୁ ଏହି ସଂସ୍ଥା କେବଳ ଖାଦ୍ୟ ଅନ୍ଲାଇନ୍ ସଂସ୍ଥା ଭାବରେ ଡେଲିଭର କରୁଥିଲା। ମାତ୍ର ଏବେ 20 ଜଣ ବ୍ୟକ୍ତି ବସିକରି ଖାଇବା ଭଳି ସୁବିଧା ଆରମ୍ଭ କରିଛି ବିରିୟାନୀ ବାଇଟ୍ସ। ଏହାସହ ଖାଦ୍ୟର ମେନ୍ୟୁରେ ସାମାନ୍ୟ ପରିବର୍ତ୍ତନ ହୋଇଛି, ଯାହା ଗ୍ରାହକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ହୋଟେଲ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ଆମେ 2 ଜଣ ମିଶିକି ବିରିୟାନୀ ବାଇଟ୍ ଷ୍ଟାର୍ଟ କରିଛୁ। ଆଣ୍ଡ ଆଗରୁ ଆପଣମାନେ ଯେମିତି ବହୁତ ସାରା ଆମକୁ ଲାଇକ୍ ଆଉ ଆମ ଖାଇବାକୁ ଲାଇକ୍ କରିକି ଆପଣ ବହୁତ ଡେଲିଭରିଂ ଅର୍ଡ଼ର୍ସ ଆଉ ହୋମ୍ ଡେଲିଭରି ଆମେ କରିଥିଲୁ, ତ ସେଇ ସକ୍ସେସ୍ଟାକୁ ଦେଖିକି ଆମେ ଡାଇନିଂ କ୍ୟାପାସିଟି ବି ଷ୍ଟାର୍ଟ କରିଛୁ। ସୋ ଆମେ ଏବେ ଆଉଟଡୋର୍ ଡାଇନିଂ କ୍ୟାପାସିଟି ଷ୍ଟାର୍ଟ କରୁଛୁ, ଯେଉଁଠି ଆମେ ଆରାମସେ 20+ ପିପଲ୍କୁ କ୍ୟାପାସିଟିରେ ଆମେ ସର୍ଭ କରିପାରିବୁ। ଆପଣ ଦେଖିପାରୁଥିବେ ଆମର କେମିତି କରାହେଇଛି ଆଉଟଡୋର୍ କ୍ୟାପାସିଟି। ଆକର୍ଡ଼ିଂଲି ଆମେ ଭୁବନେଶ୍ୱରରେ ଗୋଟେ ନୂଆ ରିଭଲ୍ୟୁସନ୍ ଆଣିବା ପାଇଁ ବ୍ୟାମ୍ବୁ ବିରିୟାନୀ, ଦାବ ବିରିୟାନୀ, ବ୍ୟାମ୍ବୁ ଚିକେନ୍ ଆଣ୍ଡ ବହୁତ ସାରା ନୂଆ ଡିସେସ୍ ଇନ୍ ଚିକେନ୍, ମଟନ୍, ଭେଜ୍, ବହୁତ ଭେଜିଟେରିଆନ୍ ଆଣ୍ଡ ନନ୍ ଭେଜିଟେରିଆନ୍ମାନଙ୍କ ପାଇଁ ଗୋଟେ ଆଫୋର୍ଡେବୁଲ୍ ପ୍ରାଇସ୍ ରେଞ୍ଜରେ ସବୁ ପ୍ରକାରର ଇଣ୍ଡିଆନ୍ କୁଜିନ୍କୁ ଆଭେଲେବୁଲ୍ କରିବା ପାଇଁ ଆମେ ଏକ ନୂଆ ଟ୍ରାଏ କରିଛୁ। ଆଖି ପିଛୁଳାକେ ଚଢ଼ିଗଲା ଟ୍ରକ୍ ଘଟଣାସ୍ଥଳରେ ଚାଲିଗଲା ଜଣଙ୍କର ଜୀବନ, ଅନ୍ୟ 3 ଜଣ ଯୁବକ ଗୁରୁତର, ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି 3 ଯୁବକ। ଏଭଳି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ଲୋହୁଣିପଡ଼ା ଥାନା ବରସୁଆଁ ରାଇକେଲା ନିକଟରେ। 4 ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଭାରିଯାନ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ଲୋହୁଣିପଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ଅର୍ଗସ ସୁପରଫାଷ୍ଟରେ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।